ବିଭିନ୍ନ ଲୋକଙ୍କର ଯାହା ଯାହା ଅଭିଯୋଗ ଅଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଅଭିଯୋଗ ପ୍ରକୋଷ୍ଠରେ ଚାଲିଛି ଅଭିଯୋଗ ଶୁଣାଣି ଏବଂ ଏଇଠି ବି ଦଳୀୟ କାର୍ଯ୍ୟାଳୟରେ ବି ଅଭିଯୋଗ ଶୁଣାଣି ଚାଲିଛି ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ଲମ୍ବା ସମୟ ଧରିକି ଯେଉଁ ସମସ୍ୟାଗୁଡ଼ିକ ବିଜୁ ଜନତା ଦଳ ସରକାରରେ କେହି ଶୁଣିବାକୁ ବି ଲୋକ ନଥିଲେ ଷୋହଳ ବର୍ଷ ଧରିକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ତାଙ୍କର ଗ୍ରିଭାନ୍ସ ସେଲ୍ କ'ଣ ଜାଣିନଥିଲେ ଲୋକଙ୍କ ସହିତ କଥା ହୋଇପାରୁନଥିଲେ କି ତାଙ୍କ ଭାଷା ବି ବୁଝୁନଥିଲେ ସେଭଳିଆ ଏକ ସ୍ଥିତିରୁ ବାହାରିକି ଆଜି ଆମ ସରକାରରେ ଲୋକଙ୍କର ସମସ୍ତ ଆପତ୍ତି ଅଭିଯୋଗ ସବୁ କଥାକୁ ଶୁଣିବା ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା ସେ ଯେଉଁ ସରକାର ମୋର ମା ବାପା ବୋଲି ଯେଉଁ ଲୋକ ଭାବନ୍ତି ସେଭଳିଆ ଏକ ସ୍ଥିତିକୁ ଲୋକଙ୍କ ସହିତ ଏ ସମ୍ପର୍କକୁ ଯୋଡ଼ିବା ପାଇଁ ସାଧାରଣ ଜନତାଙ୍କର କଷ୍ଟକୁ ବୁଝିବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ମୁଁ ଭାବୁଛି ଏଥିରେ ସମସ୍ତଙ୍କର ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ତାଙ୍କର ଯେଉଁ ଲୋକଙ୍କର କଷ୍ଟ ଲାଘବର ଯେଉଁ ପ୍ରକ୍ରିୟା ସରକାରଙ୍କର ଯେଉଁଟା ନୈତିକ ଦାୟିତ୍ୱ ସେ କଥାକୁ ଆହୁରି ଅଧିକରୁ ଅଧିକ ଭାବରେ ଆମେ କରିପାରିବୁ। ନିଶ୍ଚିତ ଭାବରେ ଦଳ ସରକାର ଉପରେ ଭରସା ବଢ଼ାଇବ। ଦେଖନ୍ତୁ ଗୋଟେ ମଲ୍ଟିପୁଲ ଫୋରମରେ ଆମେ ବିଭିନ୍ନ ଜିଲ୍ଲାରେ ବି ଧୀରେ ଧୀରେ ଏ ଯେଉଁ ଅଭିଯୋଗ ଶୁଣାଣି ପ୍ରକ୍ରିୟାକୁ ନେବାକୁ ଯାଉଛୁ। ତେଣୁକରି ଯେତେ ଅଧିକ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସେ ବାବଦରେ ଅଭିଯୋଗର ଶୁଣାଣିର ପ୍ରକ୍ରିୟା ଯୋଡ଼ିବା ନିଶ୍ଚିତ ଭାବରେ ସାଧାରଣ ଲୋକ ଅନୁଭବ କରିବ ଏ ସରକାରଟା ମୋର ସେ ଅନୁଭବ ଆଣିବା ପାଇଁ ଯେଉଁଟାକି ଲମ୍ବା ସମୟ ଧରିକି 24 ବର୍ଷ ଧରିକି ସେଇଟା ଦେଖିବାକୁ ମିଳୁନଥିଲା ସେ କଥା ଆଣିବା ପାଇଁ ହିଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଲୋକଙ୍କର ଅନେକ ଲୋକଙ୍କର କାମ ଛୋଟମୋଟ କାମ ଯାହାର ଯାହା ରହୁଛି ସେ ବି ସେଇଠି ସାଙ୍ଗେ ସାଙ୍ଗେ ସମାଧାନ ହେଉଛି। ଅନେକ ଗୁଡ଼ିଏ କେସ୍ ମ୍ୟାଟର ପେଣ୍ଡିଂ ରହୁଛି ଯେଉଁ କେସ୍ ମ୍ୟାଟରରେ ମାନ୍ୟବର କୋର୍ଟମାନଙ୍କର ନିର୍ଦ୍ଦେଶନାମା ଥାଇକି ବି ବିଭିନ୍ନ ବିଭାଗରେ ପଡ଼ିକି ରହୁଛି ଅବହେଳା କାରଣରୁ ସେଗୁଡ଼ିକ ତୁରନ୍ତ ଫଇସଲା ହୋଇପାରୁଛି। ତେଣୁକରି ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ସିଧାସଳଖ ହୋଇପାରୁଛି। ତେଣୁକରି ଲୋକଙ୍କର ନିଶ୍ଚିତ ଭାବରେ ଏହି ପ୍ରକ୍ରିୟା ଉପରେ ବିଶ୍ୱାସ ଅଛି ଏବଂ ବିଶ୍ୱାସ ରହିବ ଆଗାମୀ ଦିନରେ। ତାକୁ ଆମେ ଆହୁରି ଡିସେଣ୍ଟ୍ରାଲାଇଜ୍ କରିକି ସବୁ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରକ୍ରିୟା ସେ ପ୍ରକ୍ରିୟାକୁ ବି ଯାଉଛୁ। ଦେଖନ୍ତୁ ଯେଉଁମାନେ ଏ ଭିତରେ କିଛି ଦିନ ଭିତରେ ବିଡିଓଙ୍କଠୁ ଆରମ୍ଭ କରିକି ଚିଫ୍ କନ୍ଷ୍ଟ୍ରକ୍ସନ୍ ଇଞ୍ଜିନିୟର ୱାଟର ରିସୋର୍ସେସ୍ର ଆଜି ଓବିସିସିର ଯେଉଁ କଥା କହୁଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର କରପ୍ସନ୍ ଚାର୍ଜେସ୍ରେ କିମ୍ବା ଭିଜିଲାନ୍ସ ଦ୍ୱାରା ଧରାପଡ଼ୁଛନ୍ତି ସେମାନଙ୍କୁ ସ୍ପଷ୍ଟ ଭାବରେ ଯାହା ଯାହା ତାଙ୍କ ବାବଦରେ କଠୋରରୁ କଠୋରତମ ନିଷ୍ପତ୍ତି ନେବା ବାବଦରେ ସରକାର କାର୍ପଣ୍ୟ କରୁନାହାନ୍ତି ଏବଂ ସେଥିରେ କୌଣସି ପ୍ରକାର ଟାଳଟୁଳ ନୀତ ଅବଲମ୍ବନ କରାଯିବ ନାହିଁ ଯାହାକି ଗତ ସରକାର ସମୟରେ ହେଉଥିଲା। ତେଣୁକରି ଆମେ ସ୍ପଷ୍ଟ ଭାବରେ ଏ ବାବଦରେ ନିଷ୍ପତ୍ତି ନେବୁ ଏବଂ ଯେଉଁ କଥା ଆମେ କହିକି ସରକାରକୁ ଆସିଛୁ ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପ୍ସନ୍ ସେ କଥାକୁ ଆମେ ଅଙ୍ଗେ ଅଙ୍ଗେ ନିଭେଇବୁ ଏବଂ ପ୍ରତିଟି କ୍ଷେତ୍ରରେ ସେ କଥା ହିଁ ପ୍ରଦର୍ଶିତ ହେବ। ନିଶ୍ଚିତ ଭାବରେ ପୂରା ରହିବ। ଯିଏ କରପ୍ସନ୍ କରିକି ବିଭିନ୍ନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର କରପ୍ସନ୍ କରିବା ଅବସ୍ଥାରେ ଧରାପଡ଼ୁଛନ୍ତି ତାଙ୍କ ପ୍ରତି ଏ ସରକାର କୌଣସି ମାୟା ମମତା ଦୟା ଦେଖାଇବାର ଆବଶ୍ୟକତା ନାହିଁ ଏବଂ ଏ କଥା ବାବଦରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।